ବଡ଼ ଘରୋଇ ସ୍କୁଲର ଭ୍ରମ ସୃଷ୍ଟି କରିଛି ବୌଦ୍ଧ ଜିଲ୍ଲାର ଗୋଟିଏ ସରକାରୀ ସ୍କୁଲ। ଏହାର ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ସୁନ୍ଦର ଉଦ୍ୟାନ ସୃଷ୍ଟି କରିଛି ଶୈକ୍ଷିକ ପରିବେଶ। ସବୁଜିମାରେ ଲେସି ହୋଇଯାଇଥିବା ଉଦ୍ୟାନରେ ଦେଖିବାକୁ ମିଳୁଛି ରଙ୍ଗର ପସରା। ଦୁଇ ମହଲା ସୁନ୍ଦର କୋଠା ସାଙ୍ଗକୁ ଲାଇବ୍ରେରୀ, କମ୍ପ୍ୟୁଟର ରୁମ୍ ଓ ସ୍ମାର୍ଟବୋର୍ଡ ଜରିଆରେ ଅଧ୍ୟାପନା ଉଭୟ ଶିକ୍ଷକ ଓ ଶିଷ୍ୟଙ୍କ ପାଇଁ ଆମୋଦଦାୟକ ହୋଇଛି। ଦୁଇ ବର୍ଷ ତଳେ ଯେଉଁ ରାସ୍ତା ପାଣି କାଦୁଅରେ ପଚପଚ ହେଉଥିଲା, ଏବେ ସେଠି ତିଆରି ହୋଇଛି କଂକ୍ରିଟ୍ ଚଲା ରାସ୍ତା। ଶୌଚାଳୟ, ଥଣ୍ଡା ପାନୀୟ ଜଳ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜାଗୃତି ମଣ୍ଡପ ସାଙ୍ଗକୁ କାନ୍ଥରେ ଅଙ୍କାଯାଇଛି ମହାପୁରୁଷ ଓ ସେମାନଙ୍କର ବାଣୀ। ଏଭଳି ପରିବେଶ ଆମକୁ ବିଦ୍ୟାଳୟ ମୁହାଁ କରାଇଛି ଓ ପାଠ ପଢ଼ିବାର ଏକ ଭଲ ବାତାବରଣ ସୃଷ୍ଟି କରିଛି ବୋଲି କହିଛନ୍ତି ବର୍ଷା, ଦେବଦତ୍ତ ଓ ବବ୍ଲି ଭୋଇ। ଆମର କ୍ଲାସ୍ ବି ସଫାସୁତୁରା ଏବେ ରହୁଛେ, ତାପରେ ଆମର ସ୍ମାର୍ଟବୋର୍ଡ଼ର ବି ପାଠ ପଢ଼ା ଏବେ ଭଲ ଚାଲିଛେ, ବେଶୀ ଇଣ୍ଟରେଷ୍ଟ ବି ଲାଗୁଛେ ପାଠ ପଢ଼ବାକେ। ଆଉ ସାଇନ୍ସ ଆଗରୁ ଆମେ ଯାହା ଦେଖୁଥିଲୁ ଖାଲି ବହିରେ, ଏବେ ନିଜ ଲାଇଫ୍ରେ ଦେଖୁଛୁ, ସାଇନ୍ସ କ୍ଲାସ୍ ବି ଏବେ କରୁଛୁ ଆମେ। ଆମେ ସ୍ମାର୍ଟ କ୍ଲାସ୍ ପାଇଛୁ, ସ୍ମାର୍ଟ ଲାଇବ୍ରେରୀ ପାଇଛୁ, ତାପରେ ସ୍ମାର୍ଟ କମ୍ପ୍ୟୁଟର ମଧ୍ୟ ପାଇଛୁ। ଆମେ ଭାବିନଥିଲୁ ସ୍ୱପ୍ନରେ ଯେ ଏମିତି ସ୍କୁଲ ପାଇଛୁ ପାଇବୁ ବୋଲି, ହେଲେ ଏବେ ବହୁତ ଚେଞ୍ଜ ହୋଇଯାଇଛି। ବିଭିନ୍ନ ଫୁଲ ମଧ୍ୟ ଅଛି ଆମ ଗାର୍ଡ଼େନରେ, ବହୁତ ଭଲ ଲାଗୁଛି ଆମକୁ, ପାଠ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ଏବେ ଆମ ସ୍କୁଲରେ ବହୁତ ସୁନ୍ଦର ଗାର୍ଡ଼େନ ହୋଇଛି, ଆଉ ଆଗରୁ ଆସିବା ସମୟରେ ବହୁତ କାଦୁଅ ହୋଇଥିଲା, ଏବେ ବହୁତ ସୁନ୍ଦର ହୋଇଛି। ଏଭଳିଆ ସ୍କୁଲରେ ପାଠ ପଢ଼ିବା ପାଇଁ ବହୁତ ହି ଖୁସି ଲାଗୁଛି। ସ୍ମାର୍ଟ ବୋର୍ଡରେ ପ୍ରଦର୍ଶିତ ହେଉଛି ପାଠ୍ୟ ପ୍ରସଙ୍ଗ, ଖାତାରେ ଟିପି ନେଉଛନ୍ତି ବିଦ୍ୟାର୍ଥୀ। ଶିକ୍ଷାଦାନର ଏଭଳି ନୂଆ କୌଶଳ ବିଦ୍ୟାର୍ଥୀଙ୍କୁ କରୁଛି ଉତ୍ସାହିତ। ବିଦ୍ୟାଳୟ ପରିସରରେ ଲାଗିଛି CCTV, ଏହାଦ୍ୱାରା ସମ୍ଭବ ହୋଇଛି ବିଦ୍ୟାଳୟ ପରିସରର ତଦାରଖ। ମୋ ସ୍କୁଲ ଅଭିଯାନରେ ଏମିତି ଅନେକ ସୁବିଧା ହୋଇଛି ନୂଆପାଲି ଆଦିବାସୀ ଉଚ୍ଚ ବିଦ୍ୟାଳୟରେ। ପୁରୁଣା ବିଦ୍ୟାର୍ଥୀଙ୍କୁ ସ୍କୁଲ ସହିତ ଯୋଡ଼ିବା ଫଳରେ ବିଦ୍ୟାଳୟର ଏଭଳି ବିକାଶ ହୋଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଅନନ୍ତ ଖେତି ଓ ସରକାରୀ ଶିକ୍ଷକ ଗୋବର୍ଦ୍ଧନ ପ୍ରଧାନ। ସେମାନଙ୍କ କହିବା କଥା ହେଉଛି ପ୍ରାକ୍ତନ ଛାତ୍ରଛାତ୍ରୀ ଓ 5T ଅନ୍ତର୍ଗତ ରୂପାନ୍ତରିତ ଯୋଜନା ଦ୍ୱାରା ଏହା ସମ୍ଭବ ହୋଇଛି। ଆମେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଆମେ ବିଦ୍ୟାଳୟର ଉନ୍ନତିରେ ସେମାନଙ୍କୁ ସାମିଲ କଲୁ, ଏବଂ ସେମାନଙ୍କର ସହଯୋଗରେ ଆପଣମାନେ ଯେଉଁ ଦେଖୁଛନ୍ତି ଏସବୁ ଘର, ସେମାନଙ୍କର ସହଯୋଗରେ ଆମେ ଏଇ ଘରକୁ ଆମେ ଛାତ ପକେଇ ଦୁଇ ମହଲା ପର୍ଯ୍ୟନ୍ତ ଆମେ ଘର କରିଛୁ। CCTV ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ସୁବିଧା ହେଉଛି, ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆହୁରି କେମିତି ବିଦ୍ୟାଳୟର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ଅଞ୍ଚଳବାସୀ ସମସ୍ତେ ସହଯୋଗ କରିଛନ୍ତି। ଆପଣମାନେ ଦେଖୁଛନ୍ କେଡ଼େ ସୁନ୍ଦର ଲାଗୁଛେ ଏ ବିଦ୍ୟାଳୟ, ନିହାତି ଭାବରେ ଏଥିରେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମର ସମସ୍ତ ଶିକ୍ଷକ ଷ୍ଟାଫ୍ ତଥା ସ୍ଥାନୀୟ ବିଧାୟକ, MLA, ବିଧାୟକ, ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତଙ୍କର ସହଯୋଗ ଅଛେ। ସ୍କୁଲ ହେବ ତ ଏମିତି, ବିଦ୍ୟାଳୟରେ ରହିଛି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ସହ ସୌନ୍ଦର୍ଯ୍ୟକରଣ ଫଳରେ ଶିକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇ ଚାଲିଛି ଏହି ବିଦ୍ୟାଳୟ। ଯଦି ରାଜ୍ୟର ସମସ୍ତ ବିଦ୍ୟାଳୟ ଏପରି ହୁଅନ୍ତା, ତେବେ ବଦଳି ଯାଆନ୍ତା ବିଦ୍ୟାଳୟର ରୂପରେଖ ଓ ଶିକ୍ଷାଦାନ। ବୌଦ୍ଧ ଜିଲ୍ଲା ନୂଆପାଲି ହାଇସ୍କୁଲରୁ କ୍ୟାମେରା ପର୍ସନ୍ ଦେବୀପ୍ରସାଦଙ୍କ ସହ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।